ସିଂହଦ୍ୱାର ସମ୍ମୁଖରେ ଥିବା 600 ବର୍ଷର ପୁରୁଣା ତଥା ଓଡ଼ିଶାର ସବୁଠୁ ଧନୀ ଏମାର ମଠ ଉଚ୍ଛେଦ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି। ମଠ ପଛ ପାଖରେ ଥିବା ଅସୁରକ୍ଷିତ ଗୁହାଳ ଘରକୁ ଆଜି ସନ୍ଧ୍ୟାରେ ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି। ଆଖପାଖରେ ଥିବା ଛୋଟ ଛୋଟ ଘରକୁ ବି ମାଟିରେ ମିଶାଇ ଦିଆଯାଇଛି। ଦ୍ୱିତୀୟ ମହଲାରେ ଥିବା ବ୍ରିଟିଶ ଅମଳର ରଘୁନନ୍ଦନ ପାଠାଗାରର ଆସବାବପତ୍ର ସ୍ଥାନାନ୍ତରିତ ବିଳମ୍ବ ଯୋଗୁଁ ଆଜି ଏମାର ମଠର ମୁଖ୍ୟ କୋଠା ଉଚ୍ଛେଦ କାର୍ଯ୍ୟ ଅଧାରେ ଅଟକିଛି। ଆସନ୍ତାକାଲି ମଠର ମୁଖ୍ୟ କୋଠା ଉଚ୍ଛେଦ ହେବ ବୋଲି ଜଣାପଡ଼ିଛି। ଉଚ୍ଛେଦ ପୂର୍ବରୁ ପ୍ରଶାସନ ପକ୍ଷରୁ ମଠ ମହନ୍ତଙ୍କ ନୋଟିସ୍ ଜାରି କରାଯାଇଥିଲା, ହେଲେ ବି ସେ ଏହାକୁ ଗ୍ରହଣ କରିନଥିଲେ, ଯେଉଁଥିପାଇଁ ଆଜି ମଠ ପରିସରରେ ଲଟକା ଝୁଲୁଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ଆଜି ବି ଶହ ଶହ ପୋଲିସ ଘଟଣାସ୍ଥଳରେ ମୁତୟନ ହୋଇଥିଲେ। ମାଜିଷ୍ଟ୍ରେଟଙ୍କ ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଘଟଣାର ଅନୁଧ୍ୟାନ କରିଥିଲେ। ଗତକାଲି ବହୁ ପୁରାତନ ଲଙ୍ଗୁଳି ମଠକୁ ଜିଲ୍ଲା ପ୍ରଶାସନ ଭାଙ୍ଗିଦେବା ପରେ ଏମାର ମଠକୁ ଉଚ୍ଛେଦ କରିବାକୁ ସ୍ଥିର ହୋଇଥିଲା। ବହୁ ପୂର୍ବରୁ ଅସୁରକ୍ଷିତ ଘୋଷିତ ଏବଂ କୋଠାକୁ ଭାଙ୍ଗିବାକୁ ଆଜି ସକାଳୁ ଅଭିଯାନ ଆରମ୍ଭ ହୋଇଥିଲେ ବି ପାଠାଗାରର ଗୁରୁତ୍ୱକୁ ଆଖି ଆଗରେ ରଖି ଉଚ୍ଛେଦ ପ୍ରକ୍ରିୟାରେ ସତର୍କତା ଅବଲମ୍ବନ କରାଯାଇଛି।